ତିନି ଚାମଚ ତେଲ ନେଇକି ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମାଛ ଗୋଟେ ଗୋଟେ ପିସ୍ ପକାଇଦେବା। ଆମ କଢ଼େଇରେ ଯେତିକି ଜାଗା ଧରିବ ଭଲ ଭାବରେ ତେଲ ଅନୁସାରେ। ମୁଁ ଏଠି 3-4 ପିସ୍ ପକାଇଛି ମାଛ। 4 ପିସ୍ ମାଛ ପକାଇଛି। ମାଛକୁ ଭାଜି ସାରିବା। ଭାଜି ସାରିଲା ପରେ ମୁଁ ଭାଜି ସାରିଛି ଅଲରେଡ଼ି। ତାପରେ କଢ଼େଇରେ ଆଉ ଟିକେ ତେଲ ନେଇ, ସେଇ କଢ଼େଇରେ ତେଲ ଆଉ 2 ଚାମଚ ତେଲ ନେଇ, ବଡ଼ 2 ଚାମଚ ତେଲ ନେଇ ଗରମ କରିବା। ଗରମ କରିବା। ଗରମ କରିଲା ପରେ ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟା ଧଣିଆ, ବଡ଼ ଜିରା ଆଉ ଅଳେଇଚ ସବୁ ପକାଇବା। ତେଜପତ୍ର ଏ ସବୁ ଗରମ ତେଲରେ ପକାଇଦେବା। ଆଉ କିଛି ସମୟ ଛାଡ଼ିଦେବା ମସଲାକୁ ଫୁଟିବା ପାଇଁ। ଟିକେ ଗୋଟା ଗରମ ମସଲା ଟିକେ ଫୁଟିଲେ ବି ଭଲ ଲାଗିବ, ଟେଷ୍ଟ ବି ଭଲ ରହିବ, ପାଟିକି ବି ସ୍ୱାଦ ଲାଗିବ। ଟିକେ ଛାଡ଼ିଦେବା 5 ମିନିଟ୍ ଆମେ ଫୁଟିବାକୁ। ତାପରେ ମୁଁ କାଟିକି ରଖିଛି ଗୋଟେ ବଡ଼ କଟା ପିଆଜ, ପୁରା ଫାଇନ୍ ଚପ୍ କରିଛି, ତାକୁ ପକାଇ ଗୋଟେ ବଡ଼ କଟା ପିଆଜ ନେଇଛି। ଭାଜି ସାରି ତାକୁ ଆମେ ପକାଇ ଦେଇକି ଟିକେ ସାଲୋ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଛି, ପକାଇଛି। ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ ପେଷ୍ଟ ବଟା ହେଇକି ଅଛି। ଗୋଟେ ବଡ଼ ପିଆଜ, 1 ଇଞ୍ଚ ଅଦା ଆଉ ଗୋଟେ ଖୋଲା ରସୁଣ ନେଇକି ବାଟି ଦେଇଛି। ତାପରେ ଆଳୁ ବି ଭାଜିକି ରଖିଥିଲି, ଆଉ ଆଳୁ ବି ତାକୁ ମସଲାରେ ପକାଇ ଦେଇଛି। ତାକୁ ପକାଇକି କିଛି ସମୟ କଷିଲା ପରେ ଏମିତି ତେଲ ବାହାରିଛି। ତେଲ ବାହାରିଲା ମାନେ ମସଲାରେ ଆପଣ ଜାଣିବେ ଯେ ଆପଣ ମସଲାଟା ଠିକ୍ ଭାବରେ କଷା ହେଇଯାଇଛି। ଆଉ ମୁଁ ଏଠି ଦେଖୁଛି ଆଳୁଟା ଠିକ୍ ଭାବରେ ସିଝିଛି କି ନାହିଁ। ଏମିତି ଟିକେ ଲଟପଟ ହେଇକି ମସଲାଟା କଷିବେ। କଷି ସାରିଲା ପରେ ଗ୍ୟାସ୍ଟା ବନ୍ଦ କରିଦେବେ। ଗ୍ୟାସ୍ଟା ବନ୍ଦ କରିସାରିକି ମୁଁ ଏଠି ଘୋଳ ଦହି 3-4 ଚାମଚ ନେଇଛି, ହାର୍ଡ଼ଲି 4 ଚାମଚ ନେଇଛି। ସେଇ ଚାମଚରେ, ବଡ଼ ଚାମଚରେ ଦହି ଟିକେ ଫେଣ୍ଟି ଦେଇକି ଚାମଚରେ 4 ଚାମଚ ଗ୍ୟାସ୍ ବନ୍ଦ କରିକି ଢାଳିଦେବା ମସଲାରେ। କାରଣ ଦହିଟା ଆମେ ଯଦି ଗ୍ୟାସ୍ ଅନ୍ କରିକି ଦେବା ତାହେଲେ ଦହିର ଟେଷ୍ଟ ବି ପଳେଇବ ଆଉ ଦହିଟା ବି ଛିଡ଼ିଯିବ, ଆଉ ଖାଇବାକୁ ବି ସ୍ୱାଦ ଲାଗିବନି। ଏପଟେ ମୁଁ ଦହି ଗୋଳେଇ ଦେଇଛି, ମସଲାରେ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଗ୍ୟାସ୍ଟା ଲଗେଇବା। ଦେଖନ୍ତୁ ମୁଁ ଗ୍ୟାସ୍ଟା ଲଗାଉଛି। ଗ୍ୟାସ୍ ଲଗେଇ ସାରିଲା ପରେ କିଛି ସମୟ ଆପଣ ଗୋଳେଇବେ ଆଉ କିଛି ସମୟ ଛାଡ଼ିଦେବେ, 5 ମିନିଟ୍ ଭଳିଆ ଛାଡ଼ିଦେବେ। ଲଟପଟ କରି ଗୋଳେଇଥିବେ, ରହିବେନି, ଏମିତି ଲଗାତାର 5 ମିନିଟ୍ ଗୋଳଉଥିବେ। ଗୋଳେଇ ସାରିଲା ପରେ ଦେଖନ୍ତୁ ମୋର କେମିତି ଦେଖାଯାଉଛି ତରକାରୀଟା। ଦହି ସବୁ, ଦହିର ତେଲ ମସଲା ସବୁ ଉପରକୁ ଉଠିଗଲାଣି। ତାପରେ ଆମେ କିଛି ଚିନି ଦେଇଦେବା ସ୍ୱାଦ ପାଇଁ। ଯେହେତୁ ଆମେ ଦହି ପକାଇଛନ୍ତି, ଟିକେ ବାଲାନ୍ସ ଆଣିବା ପାଇଁ 1 ଚାମଚ ଚିନି ପକାଇଛି ମୁଁ। ଚିନି ପକାଇ ସାରିଲା ପରେ ଆପଣ ଟିକେ ଗୋଳେଇ ଦେବେ। ଚିନିଟା ପକାଇଲେ କ'ଣ ହେବ ନା, ଆମର ଦହି ପଡ଼ିଛି ନା, ଟିକେ ଟେଷ୍ଟର ଟିକେ ବାଲାନ୍ସ ପଳେଇ ଆସିବ, ବେଶୀ ଖଟା ବି ଲାଗିବନି। ତାପରେ ଆମେ ଗୋଳେଇ ଦେବା। ଟିକେ ଲଟପଟ କରିକି ଗୋଳେଇ ସାରିଲା ପରେ ମସଲାକୁ ଯେତେ ଆପଣ ମସଲା କଷିବେ ସେତେ ଭଲ। କଷାଇଲା ପରେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ପାଣି ଆବଶ୍ୟକ ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 1 କପ୍ ଭଳିଆ ପାଣି ଦେଇଛି, କାରଣ ମୁଁ ମସଲା ବେଶୀ ପତଳା କରିବିନି, ଟିକେ ମିଡ଼ିୟମ୍ ରଖିବି ବହଳିଆ। ତାପରେ ଟିକେ ପାଣି ଦେଇ ଫୁଟିଲା ପରେ ମାଛ ସବୁ ଭାଜିକି ରଖିଥିଲି, ବା ଛାଣିକି ଯାହା ଆପଣ ଯେମିତି ଖାଇବେ ସେମିତି ରଖିଥିଲି। ରଖିକି ତାପରେ ଫୁଟେ ପକାଇଦେଲି। ମାଛକୁ ପକାଇ ଦେଇ ସାରିଲା ପରେ ଘୋଡ଼େଇକି ରଖିଦେବେ। 5 ମିନିଟ୍ ଫୁଟିଲା ପରେ ତାପରେ ଢାଙ୍କଣା କାଢ଼ିକି ଧଣିଆ ପତ୍ର, ଦେଖନ୍ତୁ ତେଲ ଗୁଡ଼ା କେମିତି ଉପରକୁ ଉଠି ଯାଇଛି ଫୁଟିକି ହବ। ତାପରେ ଡାଲଚିନି ଗୁଣ୍ଡ, ଏଠି ଆମର ହେଇସାରିଲାଣି। ଆଉ ଲାଷ୍ଟ ଗୁଜୁରାତି ଗୁଣ୍ଡ ପକାଇକି ଗ୍ୟାସ୍କୁ ବନ୍ଦ କରିଦେବା। ଆମର ହେଇଗଲା।